ବ୍ୟାପକ ପଚ ନଷ୍ଟ 900 ଲିଟର ମଦ ଜବତ। ନମସ୍କାର, ଓଡ଼ିଶା ଏକ୍ସପ୍ରେସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଅବକାରୀ ବିଭାଗ ଆଜି ସଦର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 14,000 କେଜି ପଚ ନଷ୍ଟ କରିବା ବେଳେ 900 ଲିଟର ଦେଶୀ ମହୁଲି ମଦ ଓ ବ୍ୟବହୃତ ସରଞ୍ଜାମ ଜବତ କରିଛି। ତେବେ ଏହି ଚଢ଼ାଉ ବେଳେ ସମ୍ପୃକ୍ତ ମଦ ବ୍ୟବସାୟୀମାନେ ଧରାପଡ଼ିନାହାନ୍ତି। ମୋବାଇଲ ସ୍କ୍ୱାଡ୍ ଓଆଇସି ଦିଲ୍ଲୀପ କୁମାର ତାଣ୍ଡି ପଦ୍ମପୁର ପଞ୍ଚାୟତ ଜଡ଼ିଚାତର ନାଳ ପାର୍ଶ୍ୱରେ ଚଢ଼ାଉ କରି 5,000 କେଜି ପଚ ନଷ୍ଟ କରିଥିବା ବେଳେ 300 ଲିଟର ମଦ ଜବତ କରିଥିଲେ। ଓଆଇସି ରଞ୍ଜନ କୁମାର ପାତ୍ର ଧନୁର୍ଜୟପୁର ଗ୍ରାମରେ ଚଢ଼ାଉ କରି 5,000 କେଜି ପଚ ନଷ୍ଟ କରିଥିବା ସହ 300 ଲିଟର ମଦ ଜବତ କରିଥିଲେ। ଓଆଇସି ଜଗନ୍ନାଥ ଭିତରିଆ ଧାତିକା ଗ୍ରାମରେ ଚଢ଼ାଉ କରି 4,000 କେଜି ପଚ ନଷ୍ଟ କରିଥିବା ବେଳେ 250 ଲିଟର ମଦ ଜବତ କରିଥିଲେ। ସମୁଦାୟ 14,000 କେଜି ପଚ ନଷ୍ଟ କରାଯିବା ସହ 900 ଲିଟର ମଦ ଜବତ କରାଯାଇଥିଲା। जिला अधीक्षक सीताकांत मोदलीଙ୍କ निर्देशରେ इन्स्पेक्टर बेणुधर सामल, ओआईसी रंजन कुमार पात्र, मोबाइल स्क्वाड ओआईसी दिलीप कुमार तांडी, पाटना अधिकारी अबकारी विभाग ओआईसी जनार्दन पलई, कनेस्टेबल अखिल चंद्र सरदार, प्रहलाद महंत, रश्मिरेखा महंत, फुलमणि नायक, मनुगिरी माझी, संदीप कुमार जेना, पूजा बेहेरा, मिथुन जेना प्रमुख चढ़ाऊ सामिल थे। एने 3 गोटी ऑन क्लाइम मामला रुजु होइछि। केन्दुझरु सिपुन कुमार बेहेरा रिपोर्ट, ओडिशा एक्सप्रेस न्यूज।